ଚାଲନ୍ତୁ, ଆଜି ଗୋଟିଏ ସୁନ୍ଦର ଗପଟି ଶୁଣିବା। ସେ ଗପର ଟପିକ୍ ହେଉଛି ହୀରା ଗିଳିଥିବା ମୂଷା। ଜଣେ ଧନୀ ବ୍ୟକ୍ତି ପାଖରେ ଏକ ମୂଲ୍ୟବାନ ହୀରା ଥିଲା। ଦିନେ ଗୋଟିଏ ମୂଷା ସେଇ ହୀରାକୁ ଗିଳିଦେଲା। ହୀରାର ମାଲିକ ବହୁତ ଚିନ୍ତିତ ହୋଇଗଲେ। ସେ ଜଣେ ଚତୁର ଶିକାରୀଙ୍କୁ ଡାକି କହିଲେ, "ଯେଉଁ ମୂଷାଟି ହୀରା ଖଣ୍ଡଟି ଗିଳିଛି, ତାକୁ ମାରି ହୀରା ଉଦ୍ଧାର କର।" ଶିକାରୀ ମୂଷା ଖୋଜିବାକୁ ଯାଇ ଦେଖିଲା, ଘର ଭିତରେ ଅସଂଖ୍ୟ ମୂଷା ଗୋଟିଏ ଅନ୍ୟ ଉପରେ ଚଢ଼ି ଖେଳୁଛନ୍ତି। କିନ୍ତୁ ଗୋଟିଏ ମୂଷା ଏ ସବୁଠାରୁ ଅଲଗା ହୋଇ ବସି ରହିଥିଲା। ଶିକାରୀ ସିଧାସଳଖ ସେଇ ମୂଷାକୁ ଧରି ପକାଇଲା ଓ ପରେ ହୀରା ଉଦ୍ଧାର ହେଲା। ହୀରାର ମାଲିକ ବହୁତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆରେ ଭାଇ, ଘର ଭିତରେ ଥିବା ଅନେକ ମୂଷା ମଧ୍ୟରୁ ଏହି ମୂଷାଟି ହୀରା ଗିଳିଛି, ଏହା ତୁମେ କିପରି ଜାଣିପାରିଲ?" ଶିକାରୀ ହସି କହିଲା, "ଏହା ତ ବହୁତ ସହଜ। ଯେତେବେଳେ ଜଣେ ମୂର୍ଖ ଧନବାନ ହୋଇଯାଏ, ସେ ନିଜ ସାଥୀଙ୍କୁ ଭୁଲିଯାଏ, ସବୁଠାରୁ ଅଲଗା ରହେ। ଏହି ମୂଷା ମଧ୍ୟ ସେହିପରି ଅଲଗା ବସି ରହିଥିଲା, ତେଣୁ ମୁଁ ତାକୁ ଅତି ସହଜରେ ଚିହ୍ନିଦେଲି।" ଯଦି ଏହି ଗପଟି ଆପଣମାନଙ୍କୁ ଭଲ ଲାଗିଲେ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।